ସାଙ୍ଗ ହଷ୍ଟେଲ ଫେରିଲୁ ନା କଣ? ହଁ ସାଙ୍ଗ ଏବେ ସାଙ୍ଗେ ସାଙ୍ଗେ ଫେରିଲି ଆରେ ହଷ୍ଟେଲ। ସାଙ୍ଗ ସବୁ ଭଲ ଟି? ହଁ ସାଙ୍ଗ ସବୁ ଭଲ। ଆରେ ସାଙ୍ଗ ହଁ, ତମେ ହଁ। ଏଇ ସବୁ ଅଛ? ହଁ। ମୁଁ ତମ ପାଇଁ ଗୋଟେ ଭଲ ଜିନିଷ ସାଙ୍ଗ ଆଣିଛି। କଣ କଣ ଦେଖି ଦେଖି ଦେଖ ଦେଖ। ଆରେ ସାଙ୍ଗ ଆରେ ବଢିଆ ଜିନିଷଟା ଆଣିଛୁ ତ। ଆରେ ଖୋଲୁ ଖୋଲୁ ଖୋଲୁ। ଆରେ ବଢିଆ ଟେଷ୍ଟ ଲାଗିବ ତାହେଲେ ଆଉ। ନେ ନେ ଖା ଖା ପବି ଖା ଖା। ହଟିଆ ସାଙ୍ଗ ଏଇ କି ଟେଷ୍ଟ ହେଇଛି କି? ଭଲ ହେଇଛି ସାଙ୍ଗ। ହଁ। ହଟିଆ ସାଙ୍ଗ ବଢିଆ ଟେଷ୍ଟ ନା? ହଁ ବଢିଆ ଟେଷ୍ଟ। ଆଉ ବଢିଆ ଟେଷ୍ଟ। ସାଙ୍ଗ ଏଥିରୁ ଟିକେ ନେ। ଦେଖେ ଦେଖେ। ହଟ୍ ସାଙ୍ଗ ତତେ କଣ ଛାଡି ଯାଉଛି ଚାଲ। ଆରେ ସାଙ୍ଗ ଏଇ ଶୀତୁଆ ପାଗକୁ ବଢିଆ ଟେଷ୍ଟ ଲାଗୁଛି ରେ। ବଢିଆ ଲାଗୁଛି ଖାଇସାରିଲୁ ସାଙ୍ଗ। ଆରେ ହେ ପାଗଳ ଆଉ ଖାଇବୁନି ତ? ନା ନା ସାଙ୍ଗ ଆରେ ବହୁତ ଦିନ ଆଇଛି ଚାଲ ନଈ ଟିକେ ବୁଲି ଦେଇକି ଚାଲ ଟିକେ ନଈକି ବୁଲିକି ଆସିବା ଚାଲ ଚାଲ। ଆରେ ସାଙ୍ଗ ତୁ କେଡର ଭୁଲ କରିଦେଲୁ କହିଲୁ? ଆଉ କଣ ସାଙ୍ଗ ଭୁଲ କଲି? ଆରେ ଏଇ ଲୋକ ତୁ ଯୋଉ ଖାଦ୍ୟଟା ଫୋପାଡିଲୁ ଇଏ ତ ଖାଇଥାନ୍ତା ଆମ ଧର୍ମ ହେଇଥାନ୍ତା। ଆରେ ଫୋପାଡି ନଥିଲା। ସାଙ୍ଗ ଠିକ କଥା କହୁଛୁ ରେ ସାଙ୍ଗ। ମୋର ବହୁତ ବଡ ଭୁଲ ହେଇଗଲା ସାଙ୍ଗ। ଆଉ ଏମିତି ଭୁଲ କେବେ କରିବିନି। ଖାଦ୍ୟ ଜିନିଷ ଆଉ